ତାରାତାରିଣୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ପୌରାହିତ୍ୟରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ, କଲେଜର ପରିଚାଳନା ସଭାପତି ବାସୁଦେବ ମହାପାତ୍ର ଯୋଗ ଦେଇଥିଲେ। ଏହି ସଭା ଆରମ୍ଭରେ ଡକ୍ଟର ମନଲିସା ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସଭାରେ ସମ୍ବିତା କୁମାରୀ ମହାପାତ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କ୍ରୀଡ଼ା ନୋଡାଲ ଅଧିକାରୀ ଅଧ୍ୟାପକ ସମୀର କୁମାର ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଧାୟିକା ତାଙ୍କ ଭାଷଣରେ ସମସ୍ତଙ୍କର କର୍ତ୍ତବ୍ୟନିଷ୍ଠ ଓ ଶୃଙ୍ଖଳା ରଖିବା ଉପରେ ଉଦ୍ବୋଧନ ଦେଇଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ ଛାତ୍ରଛାତ୍ରୀଙ୍କର ଶିକ୍ଷା ଉପରେ ବହୁ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ ଏବଂ ପରିଚାଳନା ସଭାପତି ବାସୁଦେବ ମହାପାତ୍ର ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ, କାରଣ ଅନେକ ନୂଆ ଯୁବ ପ୍ରତିଭାମାନେ ଏହି କ୍ରୀଡ଼ା ପାଇଁ ବିକଶିତ ହୋଇପାରିବେ। ନୋଡାଲ ଅଧିକାରୀ ଅଧ୍ୟାପକ ଡକ୍ଟର ପ୍ରବୀର କେଶରୀ ପ୍ରଧାନ ବିବରଣୀ ପାଠ ଓ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ଅନ୍ୟ ନୋଡାଲ ଅଧିକାରୀମାନେ ହେଲେ ଅଧ୍ୟାପକ ଡକ୍ଟର ଅଜିତ କୁମାର ମିଶ୍ର, ଏନ୍ ମୋହନ, ଗୌରାଙ୍ଗ ଚରଣ ପଟ୍ଟନାୟକ, ଡକ୍ଟର ପ୍ରଦୀପ କୁମାର ସାହୁ, ଡକ୍ଟର ମନାଲିସା ମିଶ୍ର, ଅମ୍ରିତା ପ୍ରୀତମ ନାୟକ, ଦେବୀ ପ୍ରସାଦ ମିଶ୍ର, କୃଷ୍ଣଚନ୍ଦ୍ର ନାୟକ, ଡକ୍ଟର ବିପ୍ଲବ କୁମାର ପ୍ରଧାନ, ଡକ୍ଟର ସୁବ୍ରତ କୁମାର ଷଡ଼ଙ୍ଗୀ, ଅଧ୍ୟାପିକା ସନ୍ଧ୍ୟାରାଣୀ ପାତ୍ର, ବନିତା ଖଟେଇ ମଞ୍ଚାସୀନ ଥିଲେ। ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଁ ବାସୁଦେବ ମହାପାତ୍ର, ପରିଚାଳନା କମିଟି ତାରାତାରିଣୀ ମହାବିଦ୍ୟାଳୟର ସଭାପତି। ଦେଖନ୍ତୁ, ଇଏ ଗୋଟେ ଅଭିନବ ଯୋଜନା, ଇଏ ଗୋଟେ ପ୍ରୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତ୍ୟେକ ସ୍କୁଲ କଲେଜରେ ଏଇଟା ଦୀର୍ଘ 1 ମାସ 10 ଦିନ ବ୍ୟାପୀ ଚାଲିଅଛି। ତଦନୁଯାୟୀ ଆମର ବି ଗତ 13 ତାରିଖରୁ ଆରମ୍ଭ କରି ଆଜି ହେଲା ଆମ ଅନ୍ତିମ ଯାମ ଉଦ୍ଯାପନ ଉତ୍ସବ। ଏଇ କାର୍ଯ୍ୟକ୍ରମରେ ମୁଖ୍ୟତଃ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଖେଳକୁଦ ତିନିଟା ପର୍ଯ୍ୟାୟରେ ଆମର 1 ମାସ 10 ଦିନ ବ୍ୟାପୀ ଆମର ପ୍ରିନ୍ସିପାଲ, ଅଧ୍ୟାପକ ଅଧ୍ୟାପିକା ଆଉ ଗଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ ଆଉ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଆମର ଜଳ ଯୋଗ ହେଉ କି ମଧ୍ୟାହ୍ନ ଭୋଜନ ହେଉ, ସମସ୍ତ କାର୍ଯ୍ୟକ୍ରମ, ତାପରେ ପଡ଼ିଆ ସଫା ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ଅନ୍ୟାନ୍ୟ ସ୍କୁଲର ବି ଆମର ପିଲାମାନେ ଆସି ସହଯୋଗ କରି ତାକୁ ସାଫଲ୍ୟ ମଣ୍ଡିତ କରୁଛନ୍ତି। ଏଭଳି ଉତ୍ସବ ମୋର 39 ବର୍ଷର କଲେଜର ସମ୍ପୃକ୍ତି, ଏକ ସଭାପତି ହିସାବରେ, ସଦସ୍ୟ ହିସାବରେ ଗଭର୍ଣ୍ଣିଂ ବଡ଼ିର ମୋର ଏ ଅନୁଭୂତି, ଏ ନୂଆ, ଏ ନୂଆ ଓଡ଼ିଶା ମୋ ପାଇଁ ନୂଆ ଅନୁଭୂତି। ଏଭଳି ଉତ୍ସବର, ଏଭଳି ଆୟୋଜନର, ଏଭଳି ଉତ୍ସାହ ଉଦ୍ଦୀପନାର ପଟାନ୍ତର ନାହିଁ। ମୁଁ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ, ଏଇ ତାରାତାରିଣୀ କମ୍ପୋଜିଟ୍ କଲେଜର ଅଧ୍ୟକ୍ଷ। ଆମର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ 1 ମାସରୁ ଉର୍ଦ୍ଧ୍ୱ ସମୟ ଧରି, ଆମ ଶିକ୍ଷକ, କର୍ମଚାରୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଏବଂ ପ୍ରୋତ୍ସାହନରେ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ତାର ଆମେ 2 ଦିନ ଧରି ଆମର ଉଦ୍ଯାପନ ଉତ୍ସବ ପାଳନ କରିଛୁ। ଗଲା ବୁଧବାର ଦିନ ଆମେ କରିଥିଲୁ ଯୁକ୍ତ 2 ବିଭାଗର ଉଦ୍ଯାପନୀ ଦିବସ, ଆଜି ସର୍ବଶେଷରେ ଯୁକ୍ତ 3 ଡିଗ୍ରୀ ସ୍ତରର ଉଦ୍ଯାପନୀ ଦିବସ ଆମେ ପାଳନ କରିଛୁ। ଏଇ ଯୋଜନା ସରକାରଙ୍କର ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ, ପିଲାମାନଙ୍କର ସମସ୍ତ ପଠନ ସହିତ ଅନ୍ୟାନ୍ୟ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାର ଉନ୍ମୋଚନ କରିବାରେ ଅତ୍ୟନ୍ତ ଉପାଦେୟ ହୋଇଛି। ଏହି ପ୍ରକାର କାର୍ଯ୍ୟକ୍ରମ ମୋର ଜୀବନ କାଳରେ, ମୁଁ ପାଠ ପଢ଼ିବା ସମୟଠୁ ଆରମ୍ଭ କରି ଅଧ୍ୟାପନାର 34 ବର୍ଷ ଭିତରେ ମୁଁ ଏ ପ୍ରକାର କାର୍ଯ୍ୟକ୍ରମ ଦେଖିନଥିଲି। ଆମେ ପିଲାମାନେ ପିଲାବେଳେ ଯେତେବେଳେ ପଢ଼ିଥିଲୁ, ପାଠ ପଢ଼ିଥିଲୁ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କେହି ଆମ ପରି ପିଲାରେ ବାସ୍ତବରେ ଏଇ ସ୍ୱପ୍ନ ଗୋଟେ ପାଠ ପଢ଼ିବା ପିଲାର ଆଜି ସରକାରଙ୍କର ସହଯୋଗରେ ସମସ୍ତଙ୍କର ଯେଉଁ ଗୋଟେ ଉନ୍ମୁକ୍ତ ହେଉଛି, ବିକାଶର ରାସ୍ତା ଖୋଲିଯାଇଛି। ପ୍ରକୃତରେ ଆଜିର ଛାତ୍ରଛାତ୍ରୀ ଗୋଟେ ଗୋଟେ
निजर भाग्यवान पिला से माने भाग्यवान एथि पई जे तांकर जो पाठ सहित तांकर अन्यन्य विकास तथा बौद्धिक विकास सामाजिक विकास एवं क्रीडा संबंधी विकास ए सबुथिरे कि बनी माने आगो बुझबे ए कार्यक्रम नुआ ओडिसा नवीन ओडिसा कार्यक्रम एमति एक एक अनन्य पदक्षेप राज्य सरकारकर एथि पई हमें राज्य सरकार पाखरे सुयुक्त माननीय मुख्यमंत्री श्री तरबिन पटनायक पाखरे हमें चिरऋणी पुरुषोत्तमपुर शुभंकर दास को रिपोर्ट रियो न्यूज़।